ସବୁ ରହିବେ, ଦେବତା ରହିବେ, ଦାନବ ରହିବେ, ଭଲ ମଣିଷ ରହିବେ, ମନ୍ଦ ମଣିଷ ରହିବେ। ତେଣୁ ସେଇ ବ୍ୟକ୍ତି ଯିଏ ମନ୍ଦକୁ ଅତିକ୍ରମ କରିପାରେ, ମନ୍ଦ ମଣିଷକୁ ସେ ତାର ଅତିକ୍ରମ କରିପାରେ, ସେ ହେଉଛି ପ୍ରଭୁଙ୍କର। କାରଣ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ ତାର ସବୁବେଳେ ଭଲ, ମନ୍ଦ ଆସେନି। ମନ୍ଦ କାହିଁକି ଆସିବ? ଅମଙ୍ଗଳ କାହିଁକି ଆସିବ? ଅଶୁଭତ୍ୱ କାହିଁକି ଆସିବ? ଯିଏ ପ୍ରଭୁଙ୍କୁ ଧରିଥାଏ, ପ୍ରଭୁଙ୍କ ପାଖରେ ଥାଏ, ପ୍ରଭୁଙ୍କୁ ଆଶ୍ରିତ ହୋଇଥାଏ, ପ୍ରଭୁଙ୍କ ଛଡ଼ା ଆଉ କିଛି ମୋର ନାହିଁ, ୟାକୁ ସ୍ୱୀକାର କରିଥାଏ ସେଇ। ତେଣୁ ପ୍ରଭୁ ଜନ୍ମ ଜନ୍ମାନ୍ତର ପାଇଁ ଆମକୁ ଭୁଲିବେନି। ଏଇ 15 ଦିନ ଥରୁଟିଏ ଆପଣ ଯୋଉଠୁ ପୃଥିବୀରେ ଯେଉଁଠି ଥାଆନ୍ତୁ, ଯେଉଁ ଭାଷାଭାଷୀର ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, କାରଣ ସର୍ବଧର୍ମ ସମ୍ପ୍ରଦାୟ, ସର୍ବସମ୍ପ୍ରଦାୟର ଦେବତା ପ୍ରଭୁ। ଥରୁଟିଏ ମହାପ୍ରଭୁଙ୍କୁ 15 ଦିନ, ଅନବସରର 15 ଦିନ ଏଥିପାଇଁ ଗୁରୁତ୍ୱ। ବର୍ଷ ସାରା ଉପାସନା ରହିଛି, ତେଣୁ ବର୍ଷ ସାରା ବିଭିନ୍ନ ପୂଜା ପାର୍ବଣ ସବୁ ରହିଛି। କର୍ଣ୍ଣିକା ନିକଟକୁ ଚୁନରା ସେବକ ଯିବା ପାଇଁ ଆଗଭର ହେଲେଣି। ତାଙ୍କର ପାଖରେ ତ କ'ଣ ପତାକା ନାହିଁ। ଇଏ ପ୍ରଣାମ କରିବାକୁ ଯାଇଛନ୍ତି, ଇଏ ସମର୍ପିତ ଶରଣାଗତ ହେବାକୁ ଯାଇଛନ୍ତି। କାହିଁକିନା ଆଙ୍କ ସାଙ୍ଗରେ ଯଦି ପତାକାଟିଏ ନେଇଥାନ୍ତେ, ଆମେ ସିଦ୍ଧାନ୍ତ ନେଇଥାନ୍ତେ ଇଏ ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ କରିବେ। ଇଏ ପ୍ରଣାମ କରି ସମର୍ପିତ ହେଇ ପୁଣି ମେଲାଣି ନେଇଯିବେ। ପୁଣି ଆଉ ଜଣେ ତଳେ ଯିଏ ଅଛନ୍ତି ସିଏ ହୁଏତ ଯିବେ, ଇଏ ଆସିବେ କି ଆସିବେନି। ତେଣୁ ଇଏ ମୁଣ୍ଡିଆଟିଏ ମାରି ସେପଟେ ପ୍ରଣାମ ଗୋଟିଏ ଗଲାବେଳୁ ଏପଟେ ପ୍ରଣାମ କୋଟିଏ ଯାଉଛି। କାରଣ ଗୋଟିଏ ପ୍ରଣାମରେ କୋଟିଏ ପ୍ରଣାମ ଭକ୍ତମାନଙ୍କର ଅନେକ, ଏକରୁ ଅନେକ ସହସ୍ରାଧିକ ପ୍ରଣାମ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସମୟ ଅନବସର ସମୟ, ଘର ଠାକୁରଙ୍କ ପାଖରେ ଏଇ ସମୟରେ ପ୍ରତ୍ୟେକ ଘରେ ଉଚ୍ଚ ସ୍ୱରରେ କଥା ହେବା କଥା ନୁହଁ, ପ୍ରତ୍ୟେକ ଘରେ କଳି କରିବା କଥା ନୁହଁ, ପ୍ରତ୍ୟେକ ଘରେ ଗୃହିଣୀମାନେ କୁହନ୍ତୁ, ଘରର ସଦସ୍ୟମାନେ କୁହନ୍ତୁ, ଶୃଙ୍ଖଳା ବଜାଇ ରଖିବା କଥା। କାରଣ ଘର ଠାକୁର ଅଛନ୍ତି, ଇଏ ଘର ଠାକୁର। ଘରେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କୁ ମଧ୍ୟ ଟିକେ ଶାନ୍ତିରେ, କାରଣ ପ୍ରଭୁ ଯେତେବେଳେ ସର୍ବଦେବମୟ ବିଗ୍ରହ, ସମସ୍ତ ଦେବତା ଯାହାଙ୍କଠାରେ ଅଛନ୍ତି, ଯିଏ ଅବତାରୀ ବୋଲି କହୁଛେ, ତେଣୁ ଇଏ ଅବତାରୀ ଯେତେବେଳେ ଅସୁସ୍ଥ ରହିଛନ୍ତି, ତାଙ୍କର ଶରୀର ସୁସ୍ଥ ନାହିଁ, ବିଶ୍ରାମ ନେଉଛନ୍ତି, ଘର ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦେବା କଥା। ଘର ଭିତରେ କୌଣସି ପ୍ରକାର ପାଟିତୁଣ୍ଡ, କଳି ଝଗଡ଼ା, ଉଚ୍ଚ ସ୍ୱରରେ କଥା ଏସବୁ ହେବା କଥା ନୁହଁ। ଭଗବାନ ପ୍ରସନ୍ନ ହେବେ। ଘରେ କଳି ଝଗଡ଼ା ବର୍ତ୍ତମାନ କରିବେ, ଉଚ୍ଚ ସ୍ୱରରେ କଥା ହେବେ, ସଂଯମତା ରହିବନି, ଶୁଦ୍ଧତା ରଖିବେନି, ତେଣୁ ଭଗବାନଙ୍କର କୃପା ମିଳିବନି। ସେ ଘରେ ନକାରାତ୍ମକ ଭାବ ପ୍ରବେଶ କରିବ, ଅଶାନ୍ତି ରହିବ, ଅଶାନ୍ତି ବଢ଼ିବ, ଶାନ୍ତି ଲାଗିବନି, ଅଭାବ ଅନଟନ ରହିବ। କାରଣ ଦେବତାଙ୍କ ସ୍ଥାନ ସିଏ ନଥିବ। ଯେଉଁଠି କଳି ଝଗଡ଼ା ହୁଏ, ଯେଉଁଠି ଅନୀତି ଅଧର୍ମ ହୁଏ, ସେଠି ଦେବତା ବାସ କରିବେନି। ସ୍ୱାଭାବିକ କଥା ଆମେ ଜାଣିଛେ, ଗୋଟିଏ ବ୍ରତ ଉପାସନା କଲେ ଆମେ କେତେ ନିଷ୍ଠା, ଘର ଦ୍ୱାର ପୋଛା ପୋଛି ଗୋବର ପାଣି କାହିଁକି କରୁଛେ? ପବିତ୍ରତା ପାଇଁ, ଦେବତା ଆସିବେ ବୋଲି ଏ ବିଶ୍ୱାସ ଅଛି। ତେଣୁ ଦିନେ କରିଦେଲେ ଘରକୁ ପବିତ୍ରତା ହେବନି। ଆଗ ମନର ପବିତ୍ରତା, ସବୁଦିନ ଘରର ଶୁଦ୍ଧତା ଆଣିବା ଦରକାର। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ କିଏ? ଚୁନରା ସେବକ। ହାତ ଯୋଡ଼ି ମଥାନତ ହେଇ ପତିତ ପାବନଙ୍କ ଧ୍ୱଜା ତଳେ ପ୍ରଣାମ କରି, ପୁଣି ଥରେ ପ୍ରଣାମ କରି ନିଜର ଦୋଷ ତ୍ରୁଟିକୁ କ୍ଷମା କରେ ହେ ପ୍ରଭୁ, ୟାକୁ ସ୍ୱୀକାର କରି ଆରମ୍ଭ କଲେ ଉଲାଗିର। ଆଗ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ରରୁ ସେ କାଢ଼ିଥାନ୍ତି। ଧ୍ୱଜା ବନ୍ଧା ଯାଉଥିବାରୁ ଏ ସ୍ତମ୍ଭଟି ଧ୍ୱଜା ସ୍ତମ୍ଭ। ତାର ଅତୀତକୁ ଯିବେ, ଇଏ ହେଉଛନ୍ତି ଗୋଟିଏ ବାଉଁଶ। ବାଉଁଶର ନାମ ପରିବର୍ତ୍ତନ ହେଇଯାଏ, କାହିଁକି ନା ସେବାକୁ ଯିଏ ଆସିଗଲା, ବାଉଁଶ ସେବା କରିବ ମହାପ୍ରଭୁଙ୍କର। ବାଉଁଶଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ପତିତ ପାବନ ପତାକାକୁ ସେ ମୁଣ୍ଡରେ ଧରି ପ୍ରଭୁଙ୍କର ନୀଳଚକ୍ର ସର୍ବାଗ୍ରେ ସେ ରହିବ। ତେଣୁ ନାମ ତାର ପରିବର୍ତ୍ତନ ହେଇଗଲା। ବାଉଁଶ ବୋଲି କେହି କୁହନ୍ତିନି, ତାକୁ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡ ବୋଲି କୁହନ୍ତି। ଯେଉଁ ଦଣ୍ଡର କ୍ଷୟ ହେଇନଥାଏ, ଅକ୍ଷୟ ଦଣ୍ଡ ବୋଲି ତାକୁ ସମ୍ବୋଧିତ ସମସ୍ତେ କରାନ୍ତି। କାରଣ ସେବାର ମନୋଭାବ ତାର ରଡ଼ା। ମୁଁ ପତିତ ପାବନ ପତାକା ମୁଣ୍ଡରେ ଧରି ପ୍ରଭୁଙ୍କ ସେବାରେ ରହିବି। ବାଉଁଶ ଜନ୍ମ ନେଲେ ମଧ୍ୟ, ବାଉଁଶ ବୃକ୍ଷ ଜନ୍ମ ନେଲେ ମଧ୍ୟ ତାର ଜୀବନର ସାର୍ଥକତା ଆସିଗଲା। ତେଣୁ ସେବାର ମନୋଭାବ ରହିଲେ, ସମର୍ପିତ ଶରଣାଗତ ରହିଲେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ମହାପ୍ରଭୁ କରିଦେବେ। କ'ଣ କରିବେ, ସେ କଥା ସିଏ ଜାଣିଛନ୍ତି। ସାମାନ୍ୟ ବାଉଁଶଟିଏ ଅକ୍ଷୟ ଦଣ୍ଡ ଭାବରେ ତାର ମାନ୍ୟତା ମିଳିଗଲା, କେବଳ ତାର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ। ପ୍ରଭୁଙ୍କୁ କହିଲା, "ପ୍ରଭୁ, ମୁଁ ଟିକେ ସେବାରେ ଆସିବି ଆପଣଙ୍କର।" ତେଣୁ ମନ ଭିତରେ ଯେତେବେଳେ ମଣିଷର ସେବା ଭାବ ଆସିଥାଏ, ପ୍ରଭୁ ତାକୁ କେଉଁ ସ୍ଥାନରେ ରଖନ୍ତି, ସେ ନିଜେ କଳନା କଳ୍ପନା କରିପାରିନଥିବ। ସଦା ସର୍ବଦା ଭଗବାନଙ୍କ ପ୍ରତି ବିଶ୍ୱାସ ରହୁ, ସେବାର ମନୋଭାବ ରହୁ, ନିସ୍ୱାର୍ଥପର ସେବାର ମନୋଭାବ ରହୁ, ପରମ ସେବା କରିବାର ଭାବନା ରହୁ। ଆଉ ମୁଁ ତାର କିଛି କରିଦେବି, ଟିକେ ନେବି କିଛି, ତା ଭାବନା ସ୍ୱାର୍ଥ ରହିଯିବ। ସ୍ୱାର୍ଥକୁ ନେଇକି ଯେତେବେଳେ କର୍ମ କରିବେ, ସେ କର୍ମ ରହିବ। ନିସ୍ୱାର୍ଥପର କର୍ମ କଲେ ସେବା ହେଇଯିବ ଏବଂ ଦେବତାଙ୍କର ସେବା କଲେ ପରମ ସେବା ହେଇଯିବ। ଦୀନ ଦୁଃଖୀ ଦରିଦ୍ରଙ୍କର, ଗୋମାତାଙ୍କର ସେବା କଲେ ପରମ ସେବା ହେଇଯିବ। ତେଣୁ ସେବା, ପରମ ସେବା, ନିସ୍ୱାର୍ଥପର ସେବା, ଏସବୁ ରହିଥାଏ। ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ରଖି ସେ ତାଙ୍କର ହଳଦିଆ ରଙ୍ଗର ପତାକା ଲାଗି ହେଲା ଅକ୍ଷୟ ଦଣ୍ଡରେ। ଅକ୍ଷୟ ଦଣ୍ଡରେ ଲାଗି ହେଇ ଆଉ ଏକ ବାନ୍ଧେଣୀ ପତାକା ରହିଥାଏ। ବାସ୍, ଦଣ୍ଡ ସହିତ ପତାକାର ସମ୍ପର୍କ, ଦଣ୍ଡ ସହିତ ପତାକାର ସମ୍ପର୍କ, ପୃଥିବୀ ସହିତ ଆକାଶର ସମ୍ପର୍କ ଏବଂ ଆକାଶ ସହିତ ପବନର ସମ୍ପର୍କ ଭଳି ଭକ୍ତ ଭଗବାନଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ହେଇଯାଏ। କେତେବେଳେ? ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଯାଏ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ପ୍ରୀତି ବଢ଼ିଯାଏ ଏବଂ ଅନବସର ସମୟରେ ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କର ହେଇଯାଏ ଯିଏ ଦର୍ଶନ କରିଥାଏ। କେତେ ହରିବୋଲ, କେତେ ହୁଳହୁଳି କମ୍ପୁଛି। ତେଣୁ ଏଇ 15 ଦିନ ଘରେ କୌଣସି ପ୍ରକାର ପାଟିତୁଣ୍ଡ, କଳି ଝଗଡ଼ା ନ କରି ଶୃଙ୍ଖଳା, ଏ ପବିତ୍ରତା ବଜେଇ ରଖି ପ୍ରଭୁଙ୍କୁ ଚିନ୍ତା କରିବା। 15 ଦିନ ଭିତରେ ଗୋଟିଏ ଦିନ ପ୍ରଭୁଙ୍କ କଥା ଆପଣ ଚିନ୍ତା କରିବେ, ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କୁ ପ୍ରଭୁ ଭୁଲିବେନି। ଆପଣଙ୍କ କଥା ପ୍ରଭୁ ଚିନ୍ତା କରିବେ। ଏଇ ସମୟରେ ପ୍ରଭୁ ଖୋଜନ୍ତି, ମୋର ପ୍ରକୃତ ବନ୍ଧୁ କିଏ? ସବୁଦିନ ତ ଆସନ୍ତି, ବନ୍ଧୁ ବୋଲି ସ୍ୱୀକାର କରନ୍ତି। ମୁଁ ଅସୁସ୍ଥ ହେଇଛି, ମୋର ଶରୀର ସୁସ୍ଥ ନାହିଁ, ମୁଁ ବିଶ୍ରାମ କରୁଛି, କିଏ ମୋତେ ଖୋଜିଛି? ମୋର ଦେହ କେମିତି ହେଲା, କିଏ ପଚାରୁଛି? କାନେଇଥାନ୍ତି ମହାପ୍ରଭୁ। ତେଣୁ ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି, ମାର୍ଗ ବତାନ୍ତି, ଭାବନା ଦିଅନ୍ତି, ସବୁ ଦିଅନ୍ତି ମହାପ୍ରଭୁ। ଦେଖନ୍ତି, ଇଏ ମଣିଷ କରୁଛି କି ନାହିଁ। ତେଣୁ 15 ଦିନରେ ଥରୁଟିଏ ମହାପ୍ରଭୁଙ୍କର ଚିନ୍ତା ଆପଣ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଭୁଲିବେନି। ଧ୍ୱଜାବନ୍ଧା ସେବା ପରେ ପରେ ଆଉ ଏକ ଭାବର ପରିବେଶ, ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଆଜି ଜାଣିବା। ପୁଷ୍ପଧ୍ର, ଆଜି ପାଞ୍ଚ ମୁନୁପୁତ୍ରଙ୍କ ବଂଶ ଚରିତ୍ର। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଶ୍ରାଦ୍ଧଦେବଙ୍କ ପୁତ୍ର ସୁଦ୍ୟୁମ୍ନ ପରିବାରକୁ ସିଂହାସନ ଆରୂଢ଼ କରି ତପସାଧନ ନିମିତ୍ତ ବନକୁ ଯାଇ ସେଠାରେ ମୃତ୍ୟୁବରଣ କଲେ।